ତମେ ସୋରିଷ ନେବେ, ସେଥିରେ ପାଣି ନେଇ ଭିଜେଇ ଦେବେ। ସେଥିରେ କଞ୍ଚା ଲଙ୍କାର ଗୋଟା ଜିରା ପକାଇ ଭଲ ଭାବରେ ପେଷ୍ଟ କରିନେବେ। ମୁଁ ଆଗରୁ ଏଠି ଶେଉଳ ମାଛ କିଛି ଭାଜି ରଖିନେଇଛି। ତାପରେ କଡ଼େଇରେ ତେଲ ଦେବେ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, କଟା ପିଆଜ ପକାଇ କିଛି ସମୟ ପିଆଜକୁ ଭାଜି ନେବେ। ତାପରେ ସେଥିରେ ଗୋଟା ରସୁଣକୁ କାଟି ଛୋଟ ଛୋଟ କରି ପକାଇ ନେବେ। କିଛି ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ରଖା ହେଇଥିବା ପେଷ୍ଟ, ସୋରିଷ ପେଷ୍ଟକୁ ପକାଇ ଭଲ ଭାବରେ କଷିଦେବେ। କିଛି ସମୟ କଷି ହେଇଗଲା ପରେ ସିଝା ଆଳୁକୁ କାଟି ଛୋଟ ଛୋଟ କରି ପକାଇ ଭଲ ଭାବରେ କଷି ନେବେ। ତାପରେ ଦୁଇ ଫାଳ ଆମ୍ବୁଲକୁ ପକାଇ ନେବେ। ସେଥିରେ କିଛି ପାଣି ଦେଇ ଭଲ ଭାବରେ ଫୁଟେଇ ନେବେ। ପାଣି କିଛି ସମୟ ଫୁଟିଗଲା ପରେ ସେଥିରେ ଭଜା ହେଇ ରଖା ହେଇଥିବା ଶେଉଳ ମାଛକୁ ପକାଇ ନେବେ। ମାଛ ଫୁଟିଗଲା ପରେ କସ୍ତୁରୀ